ମୁଁ ଶ୍ରୀ ହରିହର ସିଂ ଆଇଆଇସି ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ବାଲେଶ୍ୱର। ତାହେଲେ ଯୋଉ ଆପଣ ଯୋଉ ଚୋରକୁ ବିଭିନ୍ନ ଧରିଛନ୍ତି କେତେ କଣ ଧରିଛନ୍ତି କେତେ ଜଣ ଟିମ୍ ଯାଇଥିଲେ ଆପଣଙ୍କର କୋଉ କୋଉ ଜାଗା ଧରିଥିଲେ? ଆଜି ସକାଳୁ ମୋର ମୋବାଇଲ ୟୁନିଟ୍ ଏବଂ ବାଲିଆପାଳ ୱାଇସିଙ୍କ ତାଙ୍କର ଟିମ୍ ଦି ଜଣ ମିଶି ଜଏଣ୍ଟ ଆମେ ବାଲିଆପାଳ ବ୍ଲକ ଏରିଆରେ ଆମେ ଚଢ଼ଉ କରିଥିଲୁ। এই ଚଢ଼ଉ ଟିମ୍ରେ ଆମର ପ୍ରାୟ 8-9 ଜଣ ଥିଲୁ। ଚଢ଼ଉ ଟିମ୍ରେ ସାମିଲ ଥିଲୁ। ବାଲିଆପାଳ ବ୍ଲକ ମାର୍କେଟ ଉପରେ ନରଣପୁର, ଜମ୍ବିରାଇ, କାଳିଆଖିଆ ଏମିତି ବିଭିନ୍ନ ଏରିଆରେ ଆମେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛୁ ଏବଂ ତା ସହିତ 6 ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଉପରେ ଅନୁସନ୍ଧାନ ଚାଲିଛି। ଆମେ ଅନୁଷ୍ଠାନ ସରିଲା ପରେ ଆମେ ସନ୍ଧ୍ୟାବେଳକୁ ଅଦାଲତରେ ହାଜର କରିବୁ। କେବେଠୁ ବ୍ୟବସାୟ କରୁଥିଲେ ଆପଣ କେମିତି ଖବର ପାଇଲେ? ଏମାନଙ୍କ ନାଁରେ ବିଭିନ୍ନ ଜାଗାରୁ କମ୍ପ୍ଲେନ ଥିଲା ଆଗରୁ ଏବଂ ଆଗରୁ ଆଙ୍କ ନାଁରେ ବୋଧେ କ୍ରିମିନାଲ ଆକ୍ଟିଭିଟି ଅଛି ଆଗରୁ ହେଇଛି। ତାପରେ ଆମେ ଏବେ ତୁରନ୍ତ ତାଙ୍କୁ ଯାଇ ପଦକ୍ଷେପ ନେଇଛୁ ଆଟାକ୍ କରୁଛୁ ତାଙ୍କୁ ଯାଇକରି ଆମେ ଧରିଛୁ। ସାର୍ ଆନୁମାନିକ କେତେ ଟଙ୍କାର ମଦ ହବ ଜଣାନ୍ତୁ? ଆନୁମାନିକ ପ୍ରାୟ 1.5 ଟଙ୍କାର ମଦ ହେଇଯିବ ସମସ୍ତ। ପୁରୁଷ କେତେ ମହିଳା କେତେ? ପୁରୁଷ 2 ଜଣ, ମହିଳା 4 ଜଣ କଟକ ରଖା ହେଇଛି।